ନମସ୍କାର, ଶିଖା ସମ୍ପୁଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନାଡ଼ ଛତୁର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ନାଡ଼ ଛତୁକୁ ମୁଁ ବହୁତ ଦିନ ହେଲା ଖୋଜୁଥିଲି, ଫାଇନାଲି ମୋତେ ମିଳିଗଲା। ଏଇ ଛତୁକୁ ଯିଏ ବି ଖାଇଥିବେ ତା ଟେଷ୍ଟ ନିଶ୍ଚିନ୍ତ ଜାଣିଥିବେ, ଏଇଟା କେତେ ଭଲ ଲାଗେ। ଆସନ୍ତୁ ଦେଖିବା ଏଇ ରେସିପିକୁ ମୁଁ କିପରି ବନାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଓ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ନାଡ଼ ଛତୁ ନେଇଛି। ଆକୁ କୋରାପୁଟରେ ଶ୍ରାବଣ ଛତୁ ବି କୁହନ୍ତି। ଏଠି ଦେଖନ୍ତୁ କେତେ ଲମ୍ବା ଲମ୍ବା ଲାଡ଼ ଅଛି। ମୁଁ ଏବେ ଛତୁକୁ ଭଲରେ ଧୋଇ ନେବି। ଦେଖନ୍ତୁ, ମୁଁ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି, ପିଆଜ, ଟମାଟୋ, ଧନିଆ ପତ୍ର, କିଛି ଗୋଟା ମସଲା, ଗରମ ମସଲା, କିଛି କରି ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ଚିନି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପ୍ରଥମେ ଛତୁକୁ ପାଣିରେ ପକାଇଦେବି। ଦେଖନ୍ତୁ, ପାଣିରେ ପକାଇ ସାରିଲା ପରେ ତାକୁ ହାତରେ ଟିକେ ଭଲରେ ପ୍ରେସ୍ କରିଦେବେ। ତା ଉପରେ ଯେଉଁ ମାଟି ଲାଗିଥିବ ସେଇଟା ଛାଡ଼ିଯିବ। ହାତରେ ପ୍ରେସ୍ କରିସାରିଲା ପରେ ଗୋଟେ ଛୋଟ କପଡ଼ା ନେଇଯିବେ। ଦେଖନ୍ତୁ, ମୁଁ ଯେମିତି ନେଇଛି, ଛତୁର ଉପରକୁ ଏମିତି ପୋଛିଦେଲେ ସେ କପଡ଼ାରେ ଯେଉଁ ବାଲି ଆଉ ଯେଉଁ ମାଟି ଲାଗିଥିବ ସେଇଟା ଛାଡ଼ିଯିବ ଭଲରେ। ଦେଖନ୍ତୁ, ମୁଁ ଏଠି ଏମିତି କପଡ଼ାରେ ପୋଛିକି ତାକୁ ପରିଷ୍କାର କରି ଧୋଇ ନେଉଛି। ଦେଖନ୍ତୁ, ଏଠି ମୁଁ ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ କରିକି ଏମିତି କାଟି ନେଉଛି। ଏମିତି ସବୁ ଛତୁକୁ ଏମିତି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଛତୁକୁ କାଟି ସାରିଲା ପରେ ଛତୁକୁ ଆମେ ଟିକେ ହଳଦୀ ପାଣିରେ ପକାଇଦେବା। ତା ଦେହରେ କିଛି ବି ପୋକ ଆଉ ଯାହା ବି ଥିବେ, ସେଇଟା ହଳଦୀ ପାଣିରେ ପକାଇଲେ ସେଇଟା ସବୁ ଛତୁରୁ ବାହାରି ଯିବେ। ହଳଦୀ ପାଣିରେ ପକାଇ ସାରିଲା ପରେ ଛତୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ଛାଡ଼ି ନେବା। ଏପଟେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇରେ ଆମେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଏଠି ମୋର ତେଲ ଗରମ ହେଇଗଲାଣି। ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି, ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ମୋର ହେଇଗଲାଣି। ମୁଁ ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଠି ଆଳୁ କାଢ଼ି ସାରିଲା ପରେ ମୁଁ ସେ ସେମ୍ ତେଲରେ ଅଳ୍ପ କିଛି ଚିନି ଦେଉଛି। ଚିନି ଦେଇ ସାରିଲା ପରେ ଯେଉଁ ଗୋଟା ମସଲାକୁ ରଖିଥିଲି, ଗୋଟା ମସଲାକୁ ଦେଇ ଦେଉଛି। ଗୋଟା ମସଲା ଦେଲା ପରେ ଆମେ ଏଠି ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ପିଆଜ ଦେଇକି ପିଆଜକୁ ଭାଜି ନେଉଛି। ଏଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଯେଉଁ ଅଦା ରସୁଣ ପେଷ୍ଟକୁ ରଖିଥିଲି, ଅଦା ରସୁଣ ପେଷ୍ଟକୁ ଦେଇଦେବା। ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି। ଦେଲା ପରେ ତାକୁ ଭଲରେ କଷିବା। ମସଲାଟା ଆମର ଯେତେ ଭଲରେ କଷି ହେବ, ତରକାରୀ ଆମର ସେତେ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ତାକୁ ଭଲରେ କଷି ନେଉଛି। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଗଲା ପରେ ମୁଁ ଏଠି ଟମାଟୋକୁ ପକାଇ ଦେଉଛି। ଟମାଟୋକୁ ପକାଇକି ତାକୁ ଭଲରେ ଆଉ ଥରେ କଷିବା। ଟମାଟୋ ଦେଇ ସାରିଲା ପରେ ଟମାଟୋକୁ ହାଲକା ଭାଜି ନେଲି। ତାପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଲୁଣ ଦେଲା ପରେ ତାପରେ ହାଲକା ଗୋଳେଇ ନେବା। ଗୋଳେଇ ନେଇକି ମସଲାଟା ସିଝିବା ପାଇଁ ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ସିଝେଇ ଦେବା। ଟିକେ ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ 5 ମିନିଟ୍ ବସେଇ ନେବା। ଦେଖନ୍ତୁ, ଏଠି ମୋର 5 ମିନିଟ୍ ହେଇଯାଇଛି। ଏଠି ମସଲା ପୁରା ଆମର କଷି ହେଇକି ରେଡ଼ି ହେଇଗଲାଣି। ମୁଁ ଏହା ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ରକୁ ଦେଇଦେବି। ଏଠି ଗୁଣ୍ଡ ମସଲା ଦେଇ ସାରିଲା ପରେ ମୁଁ ତାକୁ ଆଉ ଥରେ ଭଲରେ ଗୋଳେଇ ନେବି ଆଉ ତା ଦେହରେ ଆଉ ଅଳ୍ପ ପାଣି ଦେଇକି ଆଉ ଟିକେ ସିଝିବାକୁ ଛାଡ଼ିଦେବି। ଏଠି ଆମେ ମସଲାକୁ ଯେତେ ଭଲରେ କଷିବା, ଆମ ତରକାରୀ ସେତେ ଟେଷ୍ଟ ହେବ। ଏଠି ଦେଖନ୍ତୁ, ମୁଁ ଆଉ ଥରେ ତାକୁ ଭଲରେ ଗୋଳେଇ ନେଉଛି। ଏଠି ଆଉ ଅଳ୍ପ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ହାଲକା ଗୋଳେଇ ନେବା ଆଉ ଧନିଆ ପତ୍ରକୁ ପକାଇ ଦେବା। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ରକୁ ଦେଇକି ତାକୁ ଆଉ ଥରେ ଭଲରେ ଗୋଳେଇ ନେଉଛି। ଏଠି ମୋର ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଗରମ ମସଲାକୁ ଦେଇ ଦେଉଛି। ଗରମ ମସଲା ପକାଇ ସାରିଲେ ତାକୁ ଭଲରେ ଗୋଳେଇ ନେବା। ଏପଟେ ମୁଁ ଯେଉଁ ଛତୁକୁ ହଳଦୀ ପାଣିରେ ବତୁରେଇକି ରଖିଥିଲି, ତାକୁ ଏବେ ଛାଣି ନେବା। ଦେଖନ୍ତୁ, ତାକୁ ମୁଁ ଭଲରେ ଧୋଇ ନେଉଛି। ଧୋଇ ସାରିଲା ପରେ ତାକୁ ଏମିତି ଚୁପୁଡ଼ିକି ତାର ଯେଉଁ ବାକି ପାଣି ତାକୁ ବାହାର କରି ନେଉଛି ଆଉ ତାକୁ ଛାଣି ନେଉଛି। ଦେଖନ୍ତୁ, ମୋ ଛତୁକୁ ସବୁ ଛାଣି ନେଇ ଆସିଛି। ଏଠି ମୋର ମସଲା ରେଡ଼ି ହେଇଗଲାଣି। ମୁଁ ଏବେ ସେମିତି କଞ୍ଚା ଛତୁ ହିଁ ଆ ଦେହରେ ପକାଇ ନେଉଛି। ଦେଖନ୍ତୁ, ଛତୁ ଦେଲା ପରେ ମୁଁ ଯେଉଁ ଭାଜିକି ରଖିଥିବା ଆଳୁକୁ ବି ଆ ଦେହରେ ପକାଇ ନେବି। ଆଳୁ ପକାଇ ସାରିଲା ପରେ ତାକୁ ଭଲରେ ଗୋଳେଇ ନେବା। ଏବେ ଆମେ ଜମା ବି ପାଣି ଦେବାନି, କାରଣ ଛତୁରୁ ପାଣି ବାହାରିବ। ଦେଖନ୍ତୁ, ମୁଁ ଏମିତି ଗୋଳେଇକି ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଏଠି ଦେଖନ୍ତୁ, ଛତୁରୁ ପାଣି ବାହାରି ଆସିଲାଣି। ଏବେ ଆକୁ ଗୋଳେଇ ନେବା। ଗୋଳେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ବସେଇ ନେବା, ଆଉ ବାକି ଯେଉଁ ପାଣି ଅଛି ସେଇଟା ବି ବାହାରିଯିବ। ଦେଖନ୍ତୁ, ଏଠି ଆହୁରି ଛତୁରୁ ପାଣି ବାହାରିଲାଣି। ଏମିତି ଖରିକାକୁ ମଝିରେ ମଝିରେ ଗୋଳେଇ ଦେବା, ନହେଲେ ଛତୁଟା ଆମର ତଳୁ ଲାଗିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ଏବେ କାଢ଼ିକି ଦେଖୁଛି। ଦେଖନ୍ତୁ, ଏଠି ଛତୁକୁ ମୁଁ ଆଉ ଥରେ ଭଲରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଯେଉଁ କରି ପାଉଡ଼ର ନେଇଥିଲି, ମୁଁ ଏଠି କରି ପାଉଡ଼ରକୁ ଦେଇଦେଉଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଏବେ ଛତୁରେ ପାଣି ଦେଇଦେବି। ଛତୁ ଆଉ ଆଳୁ ଆମର ଯେମିତି ଭଲରେ ସିଝିଯିବ। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏଠି ମୋର 5 ମିନିଟ୍ ହେଇଗଲାଣି। ମୁଁ ଏଠି ଚେକ୍ କରିକି ଦେଖୁଛି ଆମର ଆଳୁ ଆଉ ଛତୁ ସିଝିଲାଣି କି ନାହିଁ। ଏଠି ଦେଖନ୍ତୁ, ଏଠି ଆଳୁ ଆମର ପୁରା ସିଝିଗଲାଣି। ଏଠି ଆଳୁ ଛତୁ ସିଝି ସାରିଲା ପରେ ମୁଁ ଅଳ୍ପ କିଛି ଗରମ ମସଲା ପକାଇ ଦେଉଛି। ଏଠି ଆମର ତରକାରୀ ପୁରା ରେଡ଼ି ହେଇଗଲା। ଗରମ ମସଲା ପକାଇ ସାରିଲା ପରେ ମୁଁ ଆକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଆଉ ଉପରେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ଶ୍ରାବଣ ଛତୁ ବା ନାଡ଼ି ଛତୁ ତରକାରୀ। ଆପଣମାନଙ୍କୁ ଏଇ ଛତୁ ଯଦି ମିଳିବ, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Thank you.